दर्शक बंधु लेट प्रेगनेंसी केते विपदपूर्ण हेई पारे कारण आजिकालि करियर उपर फोकस करू करू हुए तो पेरेंट्स माने भूली जाउचंती संतान पई प्लानिंग करिया पई आ जेतेबेले जने महिला मां होबा को चाहूची बा लेट प्रेगनेंसी परे मां होउची से समय केवल महिला नुहे पिल्ला उपर मध्ये यार प्रभाव रहउची तेबे यार कोन बैड इफेक्ट पड़े बा पिल्ला मध्ये जेतेबेले ग्रो हुए किछ डिजीज रो शिकार हुए कि आसंत नजर पकेबा ଯେମିତିକି ଆମେ ଯେମିତି କହିଲୁ 35 ବର୍ଷ ବୟସରୁ ଏବେ ମାନେ ମହିଳାମାନେ ଗର୍ଭ ପ୍ରଥମ ଥର କରି ଗର୍ଭଧାରଣ କରୁଛନ୍ତି ସେଇଟା ଆଜିକାଲି ହେଇଗଲାଣି ଯେମିତି ଆମେ ଏଜୁକେସନ୍ ଦେଖୁଛେ ଡିଲେ ଲେଟ୍ ମ୍ୟାରେଜ୍ ହେଉଛି ସେ ବି ଗୋଟେ ବହୁତ ଗୋଟେ କାରଣ ଏବଂ ଯେତେବେଳେ ଆମେ ଗର୍ଭଧାରଣ କରୁଛନ୍ତି ମହିଳାମାନେ ଦୁଇ ତିନିଟା ଜିନିଷ ଉପରେ ଆମେ ଫୋକସ୍ କରିବା ଯେମିତି ପ୍ରଥମ ହେଲା ଶିଶୁର କ'ଣ ଅସୁବିଧା ହେଇପାରେ ଏବଂ ମାଆର କ'ଣ ଅସୁବିଧା ହେଇପାରେ ମାଆର ଅସୁବିଧା ହେଇପାରେ ଯେ ପ୍ରଥମ ହେଲା ଜେନେଟିକ୍ ଡିଜର୍ଡର୍ ଯେମିତିକି ଆମେ ଦେଖୁଛୁ ଡାଉନ୍ ସିଣ୍ଡ୍ରୋମ୍ କିମ୍ବା କୌଣସି ପ୍ରକାର ଆମର କ୍ରୋମୋଜୋମାଲ ଆବ୍ନର୍ମାଲିଟି ରହିଲା ସେଗୁଡ଼ାକ ସବୁ 35 ବର୍ଷ ପରେ ସେଗୁଡ଼ାକର ଇନ୍ସିଡେନ୍ସ ବଢ଼ିଯାଏ ତେଣୁ ସେଗୁଡ଼ାକୁ ଆମେ ଏକ୍ସକ୍ଲୁଡ୍ କରିବା ପାଇଁ ମଧ୍ୟ ପ୍ରଥମ 3 ମାସରେ ହେଉ କିମ୍ବା ତାପରେ ହେଉ ଜେନେଟିକ୍ ଡିଜର୍ଡର୍ ପାଇଁ ସ୍କ୍ରିନିଂ କରାହୁଏ ଯେଉଁଟାକି ଆମେ ମାର୍କର ବୋଲି କହୁ ଡୁଆଲ୍ ମାର୍କର ଟ୍ରିପଲ୍ ମାର୍କର ପେଣ୍ଟା ମାର୍କର ଏସବୁ ମାର୍କର ଗୁଡ଼ାକ କରାଯାଏ ସେଇଟା ଗୋଟେ ଆମର ଇନ୍ସିଡେନ୍ସ ବହୁତ ଅଧିକ ବଢ଼ିଯାଏ ଜେନେଟିକ୍ ଡିଜର୍ଡର୍ର ଏବଂ ଆଉ କ'ଣ ହୁଏ ନା ଯେମିତି ଆମର ରହିଲା ମଦର୍ମାନଙ୍କ ପାଖରେ ଦେଖାଯାଏ କି ଆମର ହାଇପରଟେନସନ୍ ବା ବ୍ଲଡ୍ ପ୍ରେସର ଯେଉଁ ବ୍ଲଡ୍ ପ୍ରେସର ଅଧିକ ବଢ଼ିପାରେ 7 ମାସ କିମ୍ବା 5 ମାସର ଗର୍ଭଧାରଣ ପରେ ବ୍ଲଡ୍ ପ୍ରେସରର ବଢ଼ିବା ଅଧିକ ଇନ୍ସିଡେନ୍ସ ଦେଖାଯାଏ ଏବଂ ଡାଇବେଟିସ୍ ମଧ୍ୟ ଅଧିକ ଆସୋସିଏଟ୍ ହୁଏ ଯେଉଁଟାକି ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲେଟସ୍ କହୁ ଯେଉଁଟାକି ପ୍ରେଗନେନ୍ସିରେ ଡାଇବେଟିସ୍ର ଅଧିକ ସମ୍ଭାବନା ଦେଖାଯାଏ ଏବଂ ତାକୁ ଛାଡ଼ିକି ସ୍ପଣ୍ଟାନିୟସ୍ ଆବୋର୍ସନ୍ ହେଲା ଆପେ ଆପେ ଆବୋର୍ସନ୍ ହେଇଯିବାର ଚାନ୍ସେସ୍ ବହୁତ ଅଧିକ ଥାଏ କିମ୍ବା ପ୍ରିଟର୍ମ ଡେଲିଭରି ଯେ ସମୟ ଆଗରୁ ବହୁତ ଆଗରୁ 8 ମାସରେ 9 ମାସରେ ପେନ୍ ଆସିକି ଡେଲିଭରି ହେଇଯିବାର ସମ୍ଭାବନା ରୁହେ ସେ ମଧ୍ୟ ହୋଇପାରେ ତା ସହିତ ପ୍ଲାସେଣ୍ଟାଲ୍ ଡିଜର୍ଡର୍ ରୁହେ ଯେମିତିକି ଆମର ଆପେ ଆପେ ପ୍ଲାସେଣ୍ଟା ଡିଟାଚ୍ ହେଇଯାଇପାରେ ପ୍ଲାସେଣ୍ଟା ପ୍ରିଭିଆ ଗୋଟେ କହୁ ଯେଉଁଟାକି ଆମକୁ ପ୍ଲାସେଣ୍ଟା ତଳକୁ ଖସି ଆସେ ସେସବୁର ଇନ୍ସିଡେନ୍ସ ମଧ୍ୟ ଯେଉଁମାନେ ମହିଳାମାନେ ଅଧିକ ବୟସରେ ଗର୍ଭଧାରଣ କରନ୍ତି ସେଇଟା ମଧ୍ୟ ବଢ଼ିଯାଏ ଏବଂ ପିଲାମାନଙ୍କ ଯେମିତି ପ୍ରିଟର୍ମ କହିଲି ଏବଂ ଆୟୁଜିଆ ଯେଉଁଟାକି ଆମର ଗର୍ଭ ପିଲାର ଓଜନ କମିଯିବା ଭଲ ଭାବରେ ବ୍ଲଡ୍ ଫ୍ଲୋ ନ ହେଇକି ଛୁଆକୁ ପିଲାର ଓଜନ ମଧ୍ୟ କମିଯାଇପାରେ ଯେଉଁଟାକି ଆମେ ଗ୍ରୋଥ୍ ରିଡକ୍ସନ୍ ବୋଲି କହୁ ଆଉ ତାକୁ ଛାଡ଼ିକି ଆମେ ଦେଖୁ ଯେ ପିଲାମାନଙ୍କର ଯେମିତି ଡେଲିଭରି ପରେ ପରେ ମଧ୍ୟ ତାଙ୍କର ଯେହେତୁ ଓଜନ କମ୍ ଥାଏ ତାଙ୍କର ଗ୍ରୋଥ୍ର କ୍ୟାଚ୍ଅପ୍ କରିବାରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ ଏବଂ ଗ୍ରୋଥ୍ ରିଟାର୍ଡେସନ୍ ବହୁତ ମାତ୍ରାରେ ଆସୋସିଏଟେଡ୍ ହେବାର ଦେଖାଯାଏ ତେଣୁ ଯଦି ଆପଣ ଗର୍ଭଧାରଣ କରୁଛନ୍ତି 35 ବର୍ଷ ପରେ ସେଇଟାକୁ ଆମେ ଗୋଟେ ହାଇ ରିସ୍କ ପ୍ରେଗନେନ୍ସି ବୋଲି ଧରୁ ଏବଂ ନିୟମିତ ଚେକଅପ୍ ପାଇଁ ଆସିବା ପାଇଁ ଡକ୍ଟରମାନଙ୍କ ପାଖକୁ ଆମେ ପରାମର୍ଶ ଦେଉ ଏଭ୍ରି ମନ୍ଥରେ ଅପ୍ ଟୁ 7 ମନ୍ଥ ପର୍ଯ୍ୟନ୍ତ ତା'ପରେ ଏଭ୍ରି 15 ଡେଜ୍ରେ ଆପଣ ଡକ୍ଟରଙ୍କ ପାଖକୁ ଆସିକି ନିୟମିତ ଚିକିତ୍ସା କରିବେ ତା ସହିତ ଅଲ୍ଟ୍ରାସାଉଣ୍ଡ ମଧ୍ୟ ନିହାତି ଦରକାର ଏବଂ ଆମର ଯେଉଁ ମାର୍କର ଗୁଡ଼ାକ କରୁଛୁ ଆମେ ଜେନେଟିକ୍ ସ୍କ୍ରିନିଂ ଜେନେଟିକ୍ ଆବ୍ନର୍ମାଲିଟି କିଛି ଏକ୍ସକ୍ଲୁଡ୍ କରିବା ପାଇଁ ତେଣୁ ନିୟମିତ ଚିକିତ୍ସା ନିୟମିତ ଯେଉଁ ଚେକଅପ୍ ଆମେ ଡକ୍ଟରଙ୍କ ପାଖକୁ ଯାଉଛେ ଗାଇନିକ୍ ଡକ୍ଟରମାନଙ୍କ ପାଖକୁ ତାଙ୍କ ପାଖକୁ ଯିବା ତା ସହିତ ଆମେ ନିହାତି ଆମର ନ୍ୟୁଟ୍ରିସନ୍ର ମଧ୍ୟ ଖ୍ୟାଲ ରଖିବା ମାନେ ଧ୍ୟାନ ରଖିବା କଥା ପ୍ରୋଟିନ୍ ବହୁତ ଅଧିକ ହେବା ଦରକାର ଗୋଟେ ସୁଷମ ଖାଦ୍ୟ ଏବଂ ବାଲାନ୍ସ ଡାଏଟ୍ ଯେଉଁଟା ଆମେ କହୁଛେ ସେଇଟା ହେବା ଦରକାର ପ୍ରୋଟିନ୍ର ମାତ୍ରା ଅଧିକ ରହିବା ଦରକାର ତା ସହିତ ଆମର କିଛି ଫ୍ରୁଟ୍ସ କିମ୍ବା ନଟ୍ସ ହେଲା ସେଗୁଡ଼ାକ ସବୁ ଆସୋସିଏଟେଡ୍ ରହିବା ଦରକାର ଗ୍ରୀନ୍ ଲିଫି ଭେଜିଟେବଲ୍ସ ପ୍ରପର୍ ହେବା ଦରକାର ତା ସହିତ ଆଡିକ୍ୱେଟ୍ ରେଷ୍ଟ ଦରକାର ଏବଂ ପ୍ରପର୍ ସ୍କ୍ରିନିଂ ହେବା ଦରକାର ତେଣୁ ଯଦି ଆପଣ ଯେମିତି ଯେମିତି ଲେଟ୍ରେ ଆପଣ ଗର୍ଭଧାରଣ କରୁଛନ୍ତି ତେଣୁ ଆପଣଙ୍କର ରେଗୁଲାର ଯେମିତି ଆମର ଏକ୍ସରସାଇଜ୍ ଗୋଟେ ନିହାତି ଦରକାର ହେବ ରୁଟିନ୍ ୱାକ୍ ଆମେ କରିପାରିବା ଅକ୍ସିଜେନେସନ୍ ପାଇଁ ଟିକେ ବ୍ରିଦିଂ ଏକ୍ସରସାଇଜ୍ କରିପାରିବା ଯେଉଁଟାକି ଆମର ବ୍ଲଡ୍ ଫ୍ଲୋକୁ ଛୁଆକୁ କିଛି ହାମ୍ପର୍ କରିବନି ତା ସହିତ କିଛି ଗୁଡ଼ା ମେଡିକେସନ୍ ଅଛି ଯେଉଁଟା ଆମେ ଏକ୍ସଟ୍ରା ଦେଉ ଗର୍ଭବତୀ ମହିଳାମାନଙ୍କରେ ତାକି ତାଙ୍କର ଛୁଆକୁ ବ୍ଲଡ୍ ଫ୍ଲୋରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି ଏବଂ ବେବିର ଗ୍ରୋଥ୍ ମଧ୍ୟ ଭଲ ରହିବ ଯେମିତି ମୁଁ କହିଲି ଗୁଡ଼ାଏ ଯେମିତି ମନେକର ମଦର ଆଗରୁ ଡାଇବେଟିସ୍ ଅଛି ଏବଂ ସେ 35 ବର୍ଷ ପରେ ଗର୍ଭଧାରଣ କଲେ ତେଣୁ ସେସବୁ କେସେସ୍ରେ କନ୍ଜେନିଟାଲ୍ ଆନୋମାଲି କିମ୍ବା ବିକଳାଙ୍ଗ ଶିଶୁ ବିକଳାଙ୍ଗ ହେବାର ମଧ୍ୟ ସମ୍ଭାବନା ଥାଏ ତେଣୁ ସେଇଗୁଡ଼ାକୁ ଆମେ ଏକ୍ସକ୍ଲୁଡ୍ କରୁ ଯେହେତୁ ଆମ ପାଖକୁ ଆସିଲେ ଆମେ ତାକୁ ଯେତେ ଯଥାଶୀଘ୍ର ସମ୍ଭବ ହେବ 3 ମାସ ହେଉ କିମ୍ବା 5 ମାସରେ ଯେଉଁ ଅଲ୍ଟ୍ରାସାଉଣ୍ଡ ହୁଏ ସେଥିରେ ଆମେ ଏକ୍ସକ୍ଲୁଡ୍ଟେ କରିପାରିବା